ଆଜି ଆମେ ପଣସ ମଞ୍ଜି ଖଡ଼ାରେ ଗୋଟେ ବହୁତ ସୁନ୍ଦର ତରକାରୀ କରିବା, ଯାଇକି ଗରମ ଭାତରେ ବିନା ଡାଲିରେ ବି ଘିଅ ପକେଇକି ଖାଇଦେବେ। ଏତେ ବଢ଼ିଆ ଲାଗିବ ନା, ଥରେ ଖାଇଲେ ବାରମ୍ବାର କରି ଖାଇବାକୁ ମନ ହେବ। ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମେ ଖଡ଼ା ପଣସ ମଞ୍ଜିର ବଢ଼ିଆ ସୁନ୍ଦର ରେସିପିଟେ ଷ୍ଟାର୍ଟ କରିବା। ପରିବା ସବୁ କାଟିକି ରଖିଦେଇକି ପ୍ରଥମେ ମସଲା ରେଡ଼ି କରିଦେବା। ଜିରା, ପୋସ୍ତ, ରସୁଣ, ଛୋଟ ଟିକେ ଅଦା, କଞ୍ଚା ଲଙ୍କା 2ଟି, ପିଆଜ ଦେଇକି ଭଲକି ପେଷ୍ଟଟେ କରି ଆଣିବା। ମସଲା ରେଡ଼ି ହେଇଗଲା, କଡ଼େଇ ଗରମ କରିକି ତେଲ ଗରମ କରିଦେବା। ସେଥିରେ ପଣସ ମଞ୍ଜି, ଆଳୁ, ସାରୁ, ଖଡ଼ାକୁ ପକେଇକି ଲୁଣ ଦେଇକି ଭଲ ଭାବେ ଗୋଳେଇକି ଟିକେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼ା କାଢ଼ିକି ତାପରେ ତାକୁ ଭଲ ଭାବେ ଘାଣ୍ଟି ଦେବା। ଟିକେ ସାଙ୍କୁଡ଼ି ଆସିଥିବ, ଆଣ ପରିବା ଗୁଡ଼ା ଆଗେ ପକାଇଦେବା। ସେଥିରେ ମସଲା ହଳଦୀ ଦେଇକି ଭଲ ଭାବେ କଷିଦେବା, ଯାହାକି ଆଗେ ଟିକେ ସିଝି ଆସିବ। ସିଝି ଆସିଲା ବେଳକୁ ଜହ୍ନି ପକାଇ ଦେଇକି ଭଲ ଭାବେ ଗୋଳେଇକି ମସଲା ପାଣି ଦେଇକି ସିଝିବା ଲାଗି ଆମେ ତାକୁ ଟିକେ ଢାଙ୍କି ଦେବା। ପୁରା 10 ମିନିଟ୍ ଢାଙ୍କି ଦେବା। ତାପରେ ଢାଙ୍କୁଣୀ କାଢ଼ିଲା ପରେ ଦେଖିବେ ପୁରା ସିଝି ଯାଇଛି। ତାକୁ ଶାଗ ପକାଇଦେବା। ଶାଗଟା ସାଙ୍ଗେ ସାଙ୍ଗେ ସିଝିବ, ଆଗରୁ ପକାଇଦେଲେ ଭଲ ଲାଗିବନି। ଶାଗ ସିଝିଲା ଅବସ୍ଥାରେ ଆମେ ହାତରେ ଧରିକି ଦେଖାଉଛି ଖଡ଼ା ସିଝିଗଲାଣି। ଆମେ ଆଉ ଅଲଗା ପଟେ ଗୋଟେ କଡ଼େଇରେ ତେଲ ଗରମ କରିଦେଇକି ଶୁଖିଲା ଲଙ୍କା, ପଞ୍ଚଫୁଟଣ, ପିଆଜ ଦେଇକି ଭଲ ଭାବେ ଗୋଟେ ଛୁଙ୍କ ପ୍ରସ୍ତୁତ କରିଦେବା। ଆପଣମାନେ ଖଡ଼ା ତରକାରୀ କିପରି କରୁଛନ୍ତି, ଏହିପରି ଥରେ କରିକି ଦେଖନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାନ୍ତୁ। ଆମର ଖଡ଼ା ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲା। ସବୁବେଳେ ଛୁଙ୍କ ଦେଇକି ସାଙ୍ଗେ ସାଙ୍ଗେ ଢାଙ୍କି ଦେବେ। ଆମର ଖଡ଼ା ପଣସ ମଞ୍ଜି ଆଳୁ ତରକାରୀ ରେଡ଼ି ହେଇଗଲା। ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, ଫଲୋ କରିବେ। ମୁଁ ପୁଣି ଆଉ ଗୋଟେ ନ୍ୟୁ ରେସିପି ଧରିକି ଆସିବି। ରହୁଛି, ଜୟ ଜଗନ୍ନାଥ।